ଦେଖନ୍ତୁ ଆଜିର ଖୁସି ଦିନ ଆମର ଲାଗି ଯେ ଆମେ ଗାନ୍ଧୀ ଷ୍ଟାଡିୟମରେ ଆମର ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଚାଲିଛି U19 କୁଚବିହାର ଟ୍ରଫି। ଆଉ ଏଇଟା ନିଶ୍ଚିତ ଭାବେ ଆମର ବଲାଙ୍ଗୀର ଲାଗି ଗୋଟେ ପ୍ରେରଣାଦାୟକ ହେବ। ଆମର ଦେଖୁନ୍ ବଲାଙ୍ଗୀରରେ ଯଦି ଦେଖିବେ ଆପଣ ଗୁଡ଼ାଏ ପ୍ଲେୟାର ବାହାରୁଛନ୍ ଯେନ୍ମାନେ କି ଆମର ଇଣ୍ଟରନ୍ୟାସନାଲ ଇଭେଣ୍ଟ ଖେଳିଲେନ। ଆଉ ଏଇ ଯେନ୍ ଏନ୍ତା ଟାଇପ୍ର ମ୍ୟାଚ୍ ଯଦି ଆମର ହେବା ତାହେଲେ ନିଶ୍ଚିତ ଭାବେ ଆମର ପ୍ଲେୟାର ମାନଙ୍କୁ ଉତ୍ସାହିତ ହେବେ, ଆହୁରି ଆମର ପ୍ଲେୟାର ବାହାରିବେ ବୋଲି ଆମେ ଆଶା କର୍ମା। ଆଜି ଗାନ୍ଧୀ ଷ୍ଟାଡିୟମ ଠାରେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ କୁଚବିହାର U19 BCCI କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଆୟୋଜନ କରୁଛି। ଏଇଟା 15 ତାରିଖରୁ 18 ତାରିଖ ମଧ୍ୟରେ ଚାଲିବ, 4 ଦିନ ଧରି ଚାଲିବ। ଆମେ ଆଶା କରୁଛୁ ଏ ମ୍ୟାଚ୍ଟା ବହୁତ ଭଲ ହେବ ବୋଲିକିରି। ଗାନ୍ଧୀ ସମସ୍ତେ ଯାହା ବି ଅଫିସିଆଲ ଯେତେ ଜଣ ଆସିଛନ୍ତି, ପିଚ୍ ଗ୍ରାଉଣ୍ଡ ସବୁ ନେଇକି ବହୁତ ସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଆଶା କରୁଛୁ ଏ ଟୁର୍ଣ୍ଣାମେଣ୍ଟ ବହୁତ ସଫଳ ହେବ। ସକାଳୁ କାକର ପଡ଼ିଲେ ବି ଆମର ଗ୍ରାଉଣ୍ଡସମ୍ୟାନ୍ ରେଡି ଅଛନ୍ତି, ଯାହା ସବୁ BCCI ର ନମ୍ ଅନୁସାରେ ତାକୁ ଝଡ଼ାଝୁଡ଼ି କରିକି ଓସ ମାରିକି ପୁରା ରେଡି କରିଦିଆ ହେଉଛି। ଟାଇମ୍ରେ ଆଜି 9 ବଜେ ଆପଣ ନିଜେ ଦେଖିଲେ 9 ବଜେ ଷ୍ଟାର୍ଟ ବଲ୍।